ହାଏ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ପ୍ରସିଦ୍ଧ ମେଳା ଯେଉଁ ଆମ ଅଞ୍ଚଳରେ ହେଉଛି, ବମ୍ବେଇ ଛକରୁ 5 କିଲୋମିଟର ଦୂରରେ ଯେଉଁ ରହିଛି ଆପଣଙ୍କର ମାଳଭଞ୍ଜ, ମାଳଭଞ୍ଜ ମେଳା ଅଭିମୁଖେ ଯାଉଛି ଏବଂ ସେଠି ବିଭିନ୍ନ ପ୍ରାନ୍ତରୁ ଆସନ୍ତି, ଯେଉଁଠି ଭଲି ଖେଳ ହୁଏ ଏବଂ ବହୁତ ପ୍ରସିଦ୍ଧ ମେଳା। ତେଣୁ ମୁଁ ଯାଉଛି, ଆପଣଙ୍କୁ ମୁଁ ଦେଖେଇବି ବା ମେଳା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, କ'ଣ ସେଠି ହୁଏ ଏବଂ କ'ଣ ରହିଛି ତାର ବିଶେଷତ୍ୱ ସେ ମେଳାର, ଯେଉଁଥିପାଇଁ କି ବିଭିନ୍ନ ପ୍ରାନ୍ତରୁ ଲୋକ ଛୁଟି ଆସନ୍ତି ସେଇ ମେଳାଟିଏ ଦେଖିବା ପାଇଁ। ଭିଡ଼ ବହୁତ ଜୋରରେ ବଢ଼ି ଚାଲିଛି, କାରଣ ଆଜି ଶେଷ ଦିନ, ସେଥିପାଇଁ ଭିଡ଼ ବହୁତ ଜୋରରେ ଲାଗିଛି। ସେପଟେ ଭଲି ଖେଳ ଚାଲିଛି, ଏପଟେ ପାରମ୍ପରିକ କ୍ରୀଡ଼ା ପ୍ରତିଯୋଗିତା ସବୁ ଚାଲିଛି। ନୃତ୍ୟ ଗୀତ ମାଧ୍ୟମରେ ପୁରା ଜୋରସୋରରେ ମେଳା ମଉଜ ଉଠାଉଛନ୍ତି ଜନସାଧାରଣ। ଏନ୍ଏଚ୍କୁ ଲାଗି ଥିବାରୁ ଟ୍ରକ୍ ସବୁ ଯାତାୟାତ କରୁଛି। ଧନ୍ୟବାଦ ଚେୟାରମ୍ୟାନ ମହୋଦୟ। 25 ଆପ। ଆସନ୍ତୁ ଯିବା, ଭଲି ଖେଳ ଦେଖିବା। ଭଲି ଖେଳ ପ୍ରସିଦ୍ଧ ଭଲି ଖେଳ ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସବୁ ଭଲି ଭଲ ଭଲ ପ୍ଲେୟର ସବୁ ଏବଂ ପ୍ରସିଦ୍ଧ ଖେଳ। ଏଥିପାଇଁ ଏ ମେଳାର ପରିଚୟ ଗୋଟେ ଅନନ୍ୟ। ଏଇ ଯେଉଁ ଦେଖୁଛନ୍ତି ଖେଳ ଚାଲିଛି ଭଲି, ଏଇ ଭଲି ଖେଳ ପାଇଁ ହିଁ ଏ ମେଳାଟି ପ୍ରସିଦ୍ଧ। ବିଭିନ୍ନ ଦୂର ଦୂରାନ୍ତରୁ ଆସନ୍ତି ପ୍ଲେୟର ସବୁ ଖେଳିବା ପାଇଁ, ପିଲାମାନେ ଖେଳିବା ପାଇଁ ଆସନ୍ତି ଏବଂ ଏଠି ଦର୍ଶକମାନଙ୍କର ମନକୁ ମୋହି ନିଅନ୍ତି। ତେଣୁକି ଦର୍ଶକ ମଧ୍ୟ 2 ଦିନ ହେଲାଣି ପୁରା ଆସିକି ପହଞ୍ଚୁଛନ୍ତି ଏବଂ ଭିଡ଼ ଜମୁଛି ଆଉ ଏ ଖେଳର ଆନନ୍ଦ ନେଉଛନ୍ତି ସମସ୍ତେ। ଏଠି ପାରମ୍ପରିକ ନୃତ୍ୟ ସବୁ ଚାଲିଛି। ଦେଖନ୍ତୁ, ମୁଣ୍ଡରେ କଳସୀ ରଖିକି କିଭଳିଆ ଡାନ୍ସ କରୁଛନ୍ତି ଏବଂ ଧୀରେ ଧୀରେ ଜନସଂଖ୍ୟା ଏଇଠି ଯେଉଁ ମାନେ ରହିଛି ତାର ମେଳାର, ସେଇ ଭିତରେ ସମସ୍ତେ ଆସୁଛନ୍ତି, ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି। ଦେଖିପାରୁଛନ୍ତି ପଛପଟେ କିଭଳିଆ ଭିଡ଼ ଲାଗି ରହିଛି। ଏ ପାରମ୍ପରିକ ଯେଉଁ ବର୍ଷରେ ଥରେ ହୁଏ ମାଳଭଞ୍ଜ ମେଳା, ଯେଉଁଥିପାଇଁ ପ୍ରସିଦ୍ଧ କୁକୁଡ଼ା ଲଢ଼େଇ। ଦେଖାଉଥିଲି ଆପଣଙ୍କୁ ବଡ଼ ବଡ଼ କୁକୁଡ଼ା କିଭଳିଆ ଅଛି ସବୁ, ସବୁ ଲଢ଼େଇ ହେବ। ସେପଟେ ମେଳା ଜୋରସୋରରେ ଚାଲିଛି। ଆଜି ଶେଷ ଦିନ। ଆଜି 2 ଦିନ ଧରିକି ମେଳା ହୁଏ, ଆଜି ଶେଷ ଦିନ, ତେଣୁ ଭିଡ଼ ଆଜି ଦେଖିପାରୁଥିବେ ବହୁତ ଜୋରରେ ଭିଡ଼ ଲାଗିଛି ଏବଂ ବର୍ତ୍ତମାନ ବି ଲୋକମାନେ ଆସୁଛନ୍ତି। ଆହୁରି ଭିଡ଼ ଲାଗିବ ବୋଲି ଯାହା ଆଶା କରାହେଉଛି। ଏପଟେ ପୁରା ଭିଡ଼ ଜୋରରେ ଲାଗିଛି। ଯେଉଁ କୁକୁଡ଼ା ପଡ଼ା ଚାଲିଛି, ସେ ଭିତରକୁ ଯାଇପାରି ନାହିଁ, କାରଣ ରେଷ୍ଟ୍ରିକ୍ସନ୍ ଅଛି। କ୍ୟାମେରା ଫ୍ୟାମେରା ଦେଖିକି ଡରିଯିବେ କାଳେ, ସେଥିପାଇଁ ମୁଁ ଗଲିନି। କିନ୍ତୁ ଆପଣଙ୍କୁ ମୁଁ ବାହାରୁ ଦେଖାଉଛି ଭିଜୁଆଲ୍, କିଭଳିଆ ଭର୍ତ୍ତି ହେଇକି ରହିଛନ୍ତି ସବୁ କୁକୁଡ଼ା ଯେଉଁ ଲଢ଼େଇ କରିବା ପାଇଁ ଆସିଛନ୍ତି ଏବଂ ଯୋଡ଼ି ଯୋଡ଼ ସବୁ ଖୋଜୁଛନ୍ତି ଲଢ଼େଇ କରିବେ ବୋଲି। ବିଭିନ୍ନ ପ୍ରକାରର ସବୁ ଦୋକାନ ସବୁ ଆସିକି ଅଛି ଏଠି। ଦେଖିପାରୁଥିବେ ଆଗରେ ଯେଉଁ କୁକୁଡ଼ାଟି ଅଛି, ଇଏ ଗୋଟିଏ ଜାତିର କୁକୁଡ଼ା ଏବଂ ଆଉ ଗୋଟିଏ କୁକୁଡ଼ା ଦେଖନ୍ତୁ, ଇଏ ଗୋଟିଏ ଜାତିର କୁକୁଡ଼ା ଏବଂ ଖେଳ ପାଇଁ ସମସ୍ତେ ଯେ ସମସ୍ତେ ନିଜ ନିଜ କୁକୁଡ଼ା ନେଇକି ଆସିଛନ୍ତି ଏବଂ ବାନ୍ଧିକି ରଖିଛନ୍ତି ଆଉ ଯୋଡ଼ ସବୁ ଖୋଜୁଛନ୍ତି। ବର୍ତ୍ତମାନ ଆମେ ପୁଣି ଥରେ ସେଇ ଖେଳ ଯେଉଁଠି ହେଉଛି ଭଲି ଖେଳ, ସେଇ ପାଖକୁ ଯାଉଛୁ ଏବଂ ସେ ରାସ୍ତା ଦେଖନ୍ତୁ ଆଜ୍ଞା, ଗଲାବେଳକୁ କେତେ ଭିଡ଼ ଲାଗିଛି। ଦୁଇ ସାଇଡ଼ରେ ପରିବା ଯେଉଁ ରହିଛି ଆମର, ସେଇ ଆଖପାଖ ଅଞ୍ଚଳରେ ଯେଉଁ ଚାଷ ହୁଏ, ସେତିକ ପରିବା ସବୁ ଆଣିକିନା ଏଇଠି ବିକୁଛନ୍ତି ଏବଂ ବିଭିନ୍ନ ପ୍ରକାର ପରିବା ଦେଖିବା ପାଇଁ ପାଇବେ ଏଠି, ବାଇଗଣ, କୋବି। ଏପଟେ ଗୋଟେ ଚା ଦୋକାନ ଅଛି। ପୁଣି ଆସିଲାଣି ସେ କୋବି ଆଉ ବାଇଗଣ। ଏପଟେ ମଧ୍ୟ ଦେଖନ୍ତୁ କୋବିଟା, କାରଣ ଶୀତ ଦିନ ନା, ତେଣୁ ଫେମସ୍, ତେଣୁକି ସବୁ ଜାଗାରେ କୋବିଟା କମ୍ପଲସରି ରହୁଛି। ଆଉ ଏଇପଟେ ଦେଖିପାରୁଥିବେ, ରୋଡ଼ରେ ଦେଖାଯାଉଛି ଗୋଟିଏ ଟ୍ରକ୍। ଏଇଟା ହେଉଛି ଆକ୍ଚୁଆଲି NH 49। NH 49କୁ ଲାଗିକି ଏ ମାଳଭଞ୍ଜ। ଏପଟେ ମକା ଆଜ୍ଞା, ସୁଇଟ୍ କର୍ନ ଯେଉଁ ରହିଛି NH 49, ତାର ଯେଉଁ ଉତ୍ତରକୁ ରହିଛି, ସେଇପଟେ ଖେଳ ହେଉଛି ଏବଂ ଦକ୍ଷିଣ ସାଇଡ଼୍ରେ ଯେଉଁ କୁକୁଡ଼ାପାଡ଼ାଟି ହେଉଛି, ଦକ୍ଷିଣ ସାଇଡ଼୍ରେ ହେଉଛି। ଆଉ ଏଇଠି ଦେଖନ୍ତୁ, ସୁସ୍ୱାଦୁ ଖାଦ୍ୟ ସବୁ କେମିତି ସବୁ ହେଇଛି। ଏଠି ଚାଟ୍, ଆପଣଙ୍କର ସେପଟେ ଚାଉମିନ, ଏପଟେ ବାଦାମ ସବୁ ଲାଗିଛି। ବିଭିନ୍ନ ଖାଇବା ଦୋକାନ ସବୁ ଆସିଛି। ତେଣୁ ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ଯେତେ ଯେତେ ସନ୍ଧ୍ୟା ହେଉଛି, ସେତେ ଭିଡ଼ ଲାଗୁଛି। ଆଉ ଲୋକମାନେ, ଯେହେତୁ ଏଇଟା ଶେଷ ଦିନ, ତେଣୁ ସମସ୍ତେ ଆସୁଛନ୍ତି ଏବଂ ତାକୁ ଉପଭୋଗ କରୁଛନ୍ତି। ସୁନ୍ଦର ଖେଳ ଚାଲିଛି, ଦେଖିପାରୁଥିବେ। ସାମ୍ନାରେ ଗୁପଚୁପ୍ ଠେଲା ମଧ୍ୟ ଅଛି ଏଠି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ କେଉଁ ବର୍ଷ ଦିନେ ଆସନ୍ତୁ, ଯେଉଁ ମାଳଭଞ୍ଜ ମେଳା ଆସିକି ଦେଖନ୍ତୁ ଏବଂ ତାକୁ ଉପଭୋଗ କରିବାର ଥରେ ସୁଯୋଗ ନିଅନ୍ତୁ। ବହୁତ ସୁନ୍ଦର ମେଳାଟିଏ। ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତେଣୁ ସମସ୍ତଙ୍କୁ ଅନୁରୋଧ, କେବେ ନା କେବେ ଦିନେ ମାଳଭଞ୍ଜ ମେଳାକୁ ଆସନ୍ତୁ।